नमस्कार फ्रेंड्स, स्टडी आर ओडिया यूट्यूब चैनल को आपको स्वागत करते फ्रेंड्स। आज हूँ 20 जून 2019 आज पे जहाँ भी इंपोर्टेंट करंट अफेयर्स क्वेश्चन होती है अपकमिंग कंपिटेटिव एग्जाम पे सब क्वेश्चन में एमसीक्यू फॉर्म में आता है। क्वेश्चन रिलेटेड जहाँ भी किसी इंपोर्टेंट फैक्ट्स इनफॉर्मेशन रही आपको वीडियो मध्य शेयर करी तेनालीटे देखते शेष समय भले गए लाइक करेंगे फ्रेंड मैं सहित शेयर करेंगे जो प्रिपेरेशन करते कंपिटेटिव एग्जाम पर सहित शेयर करेंगे। आज जब वीडियो पीडीएफ डाउनलोड करने चाहते डिस्क्रिप्शन बॉक्स में लिंक दे दीजिए से क्लिक कर डाउनलोड करेंगे पीडीएफ। इस सहित आप चाहते वीडियो मानक अपडेट पाया सहित अन्न अपडेट पाया हमर टेलीग्राम चैनल अच्छी से जॉइन करेंगे तार लिंक वीडियो डिस्क्रिप्शन में देदेगी। आप जब टेलीग्राम इंस्टॉल करते हैं अपने मोबाइल आप सिंपली सर्च करेंगे स्टडी हार्ड ओडिया से आपको आम चैनल मिल जाए आपन सेठी जॉइन करेंगे आम चैनल। यह सहित आप चाहते आमर वीडियो देखने डेली बेसीस करंट अफेयर्स अपलोड कर सबुद सकाल 4 तो आपको जब नोटिफिकेशन न जाए तो आप डायरेक्टली विजिट करके यूट्यूब आम चैनल को आज वीडियो देखिपर यह सहित अन्न एक कंपिटेटिव एग्जाम वीडियो अपलोड कराया मुझे जाऊँ तो समय बहुत अभाव से समय देखिए आप वीडियो निश्चित भाव अपलोड करी तो चलते स्टार्ट करें आज इंटरेस्टिंग करंट अफेयर्स वीडियो को। प्रथम प्रश्न, व्हाट इज द नेम ऑफ द लैंडर मीन फॉर इंडिया सेकंड लूनर मिशन चंद्रयान 2। भारत द्वितीय चंद्र मिशन चंद्रयान 2 जो लैंडर कराई तार नाम कौन अटे तो देखो प्रथम प्रश्न सठिक उत्तर होता है ऑप्शन ए विक्रम। भारत द्वितीय चंद्र मिशन चंद्रयान 2 लैंडर एवं रोवर श्रीहरिकोटार इसरो लॉन्च पैड पाखे पहुँचिले। ये जो लैंडर चंद्रयान 2 करा नाम हो विक्रम एवं रोवर नाम हो प्रज्ञान। तो ये जो प्रज्ञान नामक रोवर रही विक्रम नामक लैंडर भितरे कौन कर लैंडर भितर स्थापित करंद्रयान 2 को 6 सेप्टेम्बर 2019 पर्यंत चंद्रमार दक्षिण ध्रुव उपर लैंडर द्वारा सहजरे लैंड करने उद्देश्य 15 जुलाई को GSLV मार्क 3 द्वारा लॉन्च करा जिवो। भारत एमती करिवारे चतुर्थ देश हेबो। द्वितीय प्रश्न, व्हिच स्टेट विल सून लॉन्च द चीफ मिनिस्टर्स एम्प्लॉयमेंट जनरेशन प्रोग्राम फॉर माइक्रो स्मॉल एंड मीडियम एंटरप्राइजेस MSMEs। केउं राज्य सरकार अति शीघ्र सूक्ष्म लघु एवं मध्यम उद्यम पई मुख्यमंत्री रोजगार सृजन कार्यक्रम आरंभ करिवे तो देखो द्वितीय प्रश्न सठिक उत्तर होता है ऑप्शन बी महाराष्ट्र। महाराष्ट्र सरकार अति शीघ्र सूक्ष्म लघु एवं मध्यम उद्यम MSMEs पई मुख्यमंत्री रोजगार सृष्टि कार्यक्रम आरंभ करिवे एथिरे आगामी 5 वर्ष मध्य 10 लक्ष चाकरी सृष्टि करा जिवो। इंडस्ट्री सेक्शन, उद्योग विभाग प्रमुख कार्यक्रम में महिला उद्यमी मानक 30% आरक्षण दिजिव। यही योजना अंतर्गत ग्रामीण क्षेत्र 40% सहित 1 लक्ष यूनिट स्थापन करने परिकल्पना करतमान। महाराष्ट्र मुख्यमंत्री अच्छा देवेंद्र फडणवीस। तीन नंबर प्रश्न, व्हेन इज द वर्ल्ड सिकल सेल डे ऑब्जर्व एवरी ईयर। विश्व सिकल सेल दिवस प्रत्येक वर्ष केबे पालन कर देखो तीन नंबर प्रश्न सठिक उत्तर होता है ऑप्शन सी 19 जून। विश्व सिकल सेल दिवस प्रत्येक वर्ष 19 जून को पालन करत्येक वर्ष सिकल सेल रोग तथा यार उपचार जो विभिन्न प्रकार टेक्निक रही तरीका रही तार विषय लोक अवेयरनेस क्रिएट करवा मानने जागरूकता बढ़ावाई पालन करें प्रत्येक वर्ष 19 जून को पालन कर सिकल सेल दिवस। सिकल सेल रोग जो आप बर्तमान देखुन सिकल सेल हूँ गोटे रोग डिजीज सिकल सेल रोग एनीमिया एनीमिया आप जानते रक्तहीनता भाई क्या कहते तो जो सिकल सेल रोग एनीमिया जन्म समय मिसिकी गोटे रूप से गोटे कौन होता है ना गोटे लाल रक्त कोशिकार पूरा शरीर पर्याप्त मात्रा रे ऑक्सीजन नहीं पार न थाए तो से क्षेत्र में सिकल सेल रोग होता है मानने एनीमिया तो होता है रक्त जो रक्त कोशिका कम होता है से एनीमिया कहते एनीमिया जन्म समय यहाँ मिसिकी एक रूप से थाए जो थी कौन होता है ना लाल रक्त जो रही रेड ब्लड सेल जो रही तार कोशिका गुड़िक पूरा शरीर में पर्याप्त मात्रा ऑक्सीजन को नहीं जा पार न था तो से क्षेत्र में कहते हैं सिकल सेल डिजीज। क्वेश्चन नंबर 4, व्हेन इज गोवा रिवॉल्यूशन डे ऑब्जर्व। गोवा क्रांति दिवस केबे पालन कर देखो चार नंबर प्रश्न सठिक उत्तर होता है ऑप्शन डी 18 जून। गोवा क्रांति दिवस 18 जून को पालन कर यही दिन 1946 स्वतंत्रता सेनानी डॉक्टर राम मनोहर लोहिया दक्षिण गोवार गोटे मार्ग में गोवार लोक मानते भाषण दे मानने भाषण समय कही जो पर्तुगाल शासन से चलता पर्तुगाल शासन राज्यर मुक्ति लड़ापी आह्वान देते गोटे भाषण में किए देते भाषण देते स्वतंत्रता सेनानी डॉक्टर राम मनोहर लोहिया।
ସ୍ୱତନ୍ତ୍ରତା ସେନାନୀ ଡକ୍ଟର ରାମ ମନୋହର ଲୋହିଆଙ୍କ ଭାଷଣରେ ଗୋଆ ମୁକ୍ତି ଆନ୍ଦୋଳନକୁ ଏକ ନୂଆ ଉର୍ଜା ବା ଶକ୍ତି ମିଳିଲା ଏବଂ ରାଜ୍ୟକୁ ଶେଷରେ ପର୍ତ୍ତୁଗାଲ ଶାସନକୁ ପାଖାପାଖି 450 ବର୍ଷ ପରେ 1961 ମୁକ୍ତ କରିଦିଆଗଲା। ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ। କ୍ୱେଶ୍ଚିନ୍ ନମ୍ବର 5। ଇଣ୍ଡିଆନ୍ ନାଭିଜ୍ ଫର୍ଷ୍ଟ ନାଭାଲ ଏୟାର ସ୍କ୍ୱାଡ୍ରନ୍ 550 ସେଲିବ୍ରେଟ ଇଟ୍ସ ଡ୍ୟାସ୍ ଜୁବ୍ଲି ଇନ୍ ଜୁନ୍ 2019 ଆଟ୍ ନାଭାଲ ବେସ୍ କୋଚି। ଭାରତୀୟ ନୌସେନାର ପ୍ରଥମ ଏୟାର ସ୍କ୍ୱାଡ୍ରନ୍ 550 17 ଜୁନ୍କୁ ନୌସେନାର କୋଚିସ୍ଥିତ ଅଡ୍ଡାଠାରେ ତାଙ୍କର କେଉଁ ଜୟନ୍ତୀ ପାଳନ କଲା? ଡାଇମଣ୍ଡ ନା ପ୍ଲାଟିନମ୍ ନା ସିଲଭର ନା ଗୋଲ୍ଡେନ୍? ରାଇଟ୍ ଆନ୍ସର ହେଉଛି 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପ୍ସନ୍ ଏ ଡାଇମଣ୍ଡ। ହୀରକ ଜୟନ୍ତୀ ପାଳନ କଲା ଇଣ୍ଡିଆନ୍ ନାଭିର ଫର୍ଷ୍ଟ ନାଭାଲ ଏୟାର ସ୍କ୍ୱାଡ୍ରନ୍ 550 ଯିଏକି 17 ଜୁନ୍ 2019 ପାଳନ କଲା ତାଙ୍କର ହୀରକ ଜୟନ୍ତୀ। ଏହା ଯେଉଁ ପାଳନ କରାଗଲା ନାଭାଲ ବେସ୍ କୋଚିଠାରେ ପାଳନ କରାଗଲା ହୀରକ ଜୟନ୍ତୀ। ଏ ଭାରତୀୟ ନୌସେନାର ଯେଉଁ ପ୍ରଥମ ନାଭାଲ ସ୍କ୍ୱାଡ୍ରନ୍ ରହିଛି 550 ଏହା 1971 ଭାରତ ପାକିସ୍ତାନ ଯୁଦ୍ଧ ଠାରୁ ନେଇକି ଡିସେମ୍ବର 2004 ଯେଉଁ ସୁନାମି ଆସିଥିଲା ସେହି ସମୟରେ ମାନବୀୟ ସହାୟତା ଏବଂ ଆପଦାର ଯେଉଁ ସାହାଯ୍ୟ ମିଳିଥାଏ ତାକୁ ସଞ୍ଚାଳନ କରିଛି ଏବଂ ଅନ୍ୟ ଯେଉଁ ଅଭିଯାନ ରହିଛି ତା'ର ମଧ୍ୟ ଅଂଶବିଶେଷ ରହିଛି ଫର୍ଷ୍ଟ ଏୟାର ସ୍କ୍ୱାଡ୍ରନ୍ 550। ବର୍ତ୍ତମାନ ଏୟାର ଚିଫ୍ ଅଛନ୍ତି ଇଣ୍ଡିଆର ବୀରେନ୍ଦ୍ର ସିଂ ଧାନୱା। କ୍ୱେଶ୍ଚିନ୍ ନମ୍ବର 6। ହ୍ୱିଚ୍ ବ୍ୟାଙ୍କ ୱାଜ୍ ଫାଇନ୍ ₹1 କ୍ରୋର୍ ବାଇ ଦ RBI ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇନ୍ ଜୁନ୍ 2019 ଫର୍ ନଟ୍ ରିପୋର୍ଟିଂ ଫ୍ରଡ୍ସ ଆଣ୍ଡ ନନ୍ କମ୍ପ୍ଲିଏନ୍ସ ୱିଥ୍ ଅଦର ଡିରେକ୍ସନ୍ସ। ଭାରତୀୟ ରିଜର୍ଭ ବ୍ୟାଙ୍କ କେଉଁ ବ୍ୟାଙ୍କ ଉପରେ ପ୍ରବଞ୍ଚନା ତଥା ଅନ୍ୟ ଦିଶାନିର୍ଦ୍ଦେଶକୁ ଅନୁପାଳନ ନ କରିବା ପାଇଁ 1 କୋଟି ଟଙ୍କାର ଜୋରିମାନା ଲଗାଇଲା? ତ ଦେଖନ୍ତୁ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ବି HDFC ବ୍ୟାଙ୍କ। ଭାରତୀୟ ରିଜର୍ଭ ବ୍ୟାଙ୍କ RBI HDFC ବ୍ୟାଙ୍କକୁ ଧୋକାଧଡ଼ିତ କୁହାଯାଇଥାଏ ଇଂଲିଶରେ ଫ୍ରଡ୍ ତଥା ପ୍ରବଞ୍ଚନା ତଥା ଅନ୍ୟ ଦିଶାନିର୍ଦ୍ଦେଶ ଯେଉଁ ରହିଛି ନନ୍ କମ୍ପ୍ଲିଆନ୍ସ ସେଥିପାଇଁ ଅନୁପାଳନ ନ କରିବା ପାଇଁ HDFC ବ୍ୟାଙ୍କ ଉପରେ 1 କୋଟି ଟଙ୍କାର ଜୋରିମାନା ଲଗାଇଲା। ଏଇ ଯେଉଁ ଜୋରିମାନାଟି ଲଗାଗଲା ବିଦେଶୀ ମୁଦ୍ରାର ପ୍ରୋତ୍ସାହନ ହେତୁ ଲଗାଯାଇଛି HDFC ବ୍ୟାଙ୍କ ଉପରେ କାହିଁକିନା ଏଥିପାଇଁ କ'ଣ କରାଯାଇଛି ନା ଯେଉଁ ଆୟତକମାନେ ନେଇଛନ୍ତି ତା ପାଇଁ ଜାଲି ବିଲ୍ ମାନେ ଯେଉଁ ଫ୍ରଡ୍ ବିଲ୍ ଦେଇଛନ୍ତି ସେଥିପାଇଁ ଜମା କରିଛନ୍ତି ସେଥିପାଇଁ ସମ୍ବନ୍ଧିତ ଥିବାରୁ ତା'ପରେ 1 କୋଟି ଟଙ୍କାର ଜୋରିମାନା ଲଗାଗଲା। ଏଠି ଗୋଟେ ମନରେ କ୍ୱେଶ୍ଚିନ୍ ଆସୁଥିବ ଯେଉଁ RBI ଜୋରିମାନା ଲଗାଇଲା HDFC ବ୍ୟାଙ୍କ ଉପରେ କେଉଁ ଅଧିନିୟମ ଅଣ୍ଡରରେ ଏଇଟା ଲଗାଇଲା? ତ ଏଇ ଯେଉଁ ଜୋରିମାନାଟା ବ୍ୟାଙ୍କିଂ ଅଧିନିୟମ 1949 ଧାରା 47A(1) ଏବଂ ସି ଏବଂ ଧାରା 46(4)I ପ୍ରାବଧାନ ଅନ୍ତର୍ଗତ RBI ନିହିତ ଶକ୍ତିର ପ୍ରୟୋଗ କରିକି ଏଇ ବ୍ୟାଙ୍କ ଉପରେ ଲଗାଇଲା। କ୍ୱେଶ୍ଚିନ୍ ନମ୍ବର 7। ରିସେଣ୍ଟଲି ଏନ୍ ଲିଙ୍ଗାପ୍ପା ପାସ୍ଡ ଆୱେ ହି ୱାଜ୍ ଏ ଡ୍ୟାସ୍। ନିକଟରେ ଏନ୍ ଲିଙ୍ଗାପ୍ପାଙ୍କର ମୃତ୍ୟୁ ହୋଇଗଲା ସେ କ'ଣ ଥିଲେ? ତ ଦେଖନ୍ତୁ 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ସି କୋଚ୍। ବୟୋବୃଦ୍ଧ ଆଥଲେଟିକ୍ସ କୋଚ୍ ଏନ୍ ଲିଙ୍ଗାପ୍ପା ଜୁନ୍ 2019 ବୟସ ସମ୍ବନ୍ଧିତ ବେମାରୀ କାରଣରୁ ମୃତ୍ୟୁ ହୋଇଗଲା ତାଙ୍କର। କୋଚ୍ ରୂପରେ ସେ ତାଙ୍କର 60 ବର୍ଷରୁ ଅଧିକ କ୍ୟାରିୟର ଅନ୍ତର୍ଗତ ଲିଙ୍ଗାପ୍ପା DY ବିରାଦର PC ପୋନ୍ନାପ୍ପା ଉଦୟ ପ୍ରଭୁ ଏବଂ ଅଶ୍ୱିନୀ ନଚ୍ଚପ୍ପାଙ୍କୁ ଭଳି ଅନ୍ତରାଷ୍ଟ୍ରୀୟ ଆଥଲେଟିକ୍ସମାନଙ୍କୁ ପ୍ରଶିକ୍ଷିତ କରିଛନ୍ତି। 8 ନମ୍ବର ପ୍ରଶ୍ନ। ହ୍ୱିଚ୍ ଅଫ୍ ଦି ଫଲୋଇଙ୍ଗ ଇଜ୍ ଲିପିଂ ଇନ୍ ଟୁ ଦ ୱାର୍ଲ୍ଡ ଅଫ୍ ଅ କ୍ରିପ୍ଟୋ କରେନ୍ସି ୱିଥ୍ ଇଟ୍ସ ଡିଜିଟାଲ୍ କରେନ୍ସି ଲିବ୍ରା? ଏମାନଙ୍କ ମଧ୍ୟରୁ କିଏ ତାଙ୍କର ସ୍ୱୟଂ ଡିଜିଟାଲ୍ ପଇସା ସହିତ କ୍ରିପ୍ଟୋ କରେନ୍ସି ଦୁନିଆକୁ ଆସୁଅଛି? ତ ଦେଖନ୍ତୁ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପ୍ସନ୍ ଡି ଫେସବୁକ୍। ଫେସବୁକ୍ ନିଜର ସ୍ୱୟଂ ଡିଜିଟାଲ୍ ପଇସା ସହିତ କ୍ରିପ୍ଟୋ କରେନ୍ସି ଦୁନିଆକୁ ଆସୁଅଛି ଯେଉଁଥିରେ ଲୋକମାନେ ମେସେଜ୍ କରିବା ଦ୍ୱାରା ଆରାମରେ କାମର ଯେଉଁ ରହିଛି କ୍ରିପ୍ଟୋ କରେନ୍ସିକୁ ମାନେ ସେଭିଂ କରିପାରିବେ ଆଦାନ ପ୍ରଦାନ କରିପାରିବେ ଖର୍ଚ୍ଚ ମଧ୍ୟ କରିପାରିବେ। କ୍ରିପ୍ଟୋ କରେନ୍ସି ତା'ର ସେ ଓନ୍ କରିଛି ଯାହା ନାଁ ହେଉଛି ଲିବ୍ରା। ମାନେ କ୍ରିପ୍ଟୋ କରେନ୍ସି ୱାର୍ଲଡ଼ରେ ସେ ଏଥର କ'ଣ କଲା ନା ଜମ୍ପ କଲା ଲିପିଂ କଲା ପ୍ରବେଶ କରିବାକୁ ଯାଉଅଛି ଫେସବୁକ୍। ଏକ ନୂଆ ବୈଶ୍ୱିକ ମୁଦ୍ରା ଲିବ୍ରାର ଅନାବରଣ ଦୁନିଆର ସବୁଠାରୁ ବଡ଼ ସାମାଜିକ ନେଟୱାର୍କ ଯେଉଁଟାକି ସୋସିଆଲ ନେଟୱାର୍କ କହିଥାଏ ଏ କ'ଣ କରିବ ନା ଯେଉଁ ପେମେଣ୍ଟ ହେଉର ଯେଉଁ ପେମେଣ୍ଟ କରାଯାଉଛି ତା'ର ଗୋଟେ ନୂଆ ରୂପରେ ସେ ସୃଷ୍ଟି କଲା। ପେମେଣ୍ଟ କରିପାରିବ ଆରାମସେ ଫେସବୁକ୍ରେ ଆଉ ସେଠି ସେଭିଂ କରିପାରିବ ଆଦାନ ପ୍ରଦାନ କରିବ ଲେନ୍ଦେନ କରିପାରିବ ଖର୍ଚ୍ଚ ମଧ୍ୟ କରିପାରିବ ଲିବ୍ରାକୁ ବ୍ୟବହାର କରି। ଏହି ଲିବ୍ରା ଆସୋସିଏସନ ମାଷ୍ଟରକାର୍ଡ ଭିଜା ଏବଂ ମହିଳା ବିଶ୍ୱ ବ୍ୟାଙ୍କିଂ ସହିତ 28 ସଦସ୍ୟମାନଙ୍କ ସହିତ ଆରମ୍ଭ କଲା ତା'ର କାର୍ଯ୍ୟକ୍ରମ। ଫେସବୁକ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ହେଉଛନ୍ତି ମାର୍କ ଜୁକରବର୍ଗ। କ୍ୱେଶ୍ଚିନ୍ ନମ୍ବର 9। ହୁ ହାଜ୍ କ୍ରିଏଟେଡ୍ ଏ ନ୍ୟୁ ୱାର୍ଲଡ ରେକର୍ଡ ଫର୍ ମ୍ୟାକ୍ସିମମ୍ ସିକ୍ସେସ୍ ଇନ୍ ୱାନ୍ ଡେ ଇଣ୍ଟରନ୍ୟାସନାଲ ଇନିଂସ ଇନ୍ ଜୁନ୍ 2019। ଜୁନ୍ 2019 କିଏ ଏକ ଦିବସୀୟ ଇନିଂସରେ ଗୋଟେ ପାରିରେ ଅଧିକ ଛକା ଲଗାଇକି ନୂଆ ବିଶ୍ୱ ରେକର୍ଡ ବନେଇଲେ? ତ ଦେଖନ୍ତୁ 9th ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହେଉଛି ଅପ୍ସନ୍ ଏ ୟନ୍ ମୋର୍ଗାନ୍।
ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ ୟନ୍ ମୋର୍ଗାନ୍ ଏକ ଦିବସୀୟ ପାରିରେ ଅଧିକତମ ଛକା ଲଗାଇକି ନୂଆ ବିଶ୍ୱ ରେକର୍ଡ଼ ସୃଷ୍ଟି କଲେ। ସେ ଓଲ୍ଡ ଟ୍ରାଫୋର୍ଡ଼ଠାରେ ଚାଲିଥିବା ବିଶ୍ୱକପ୍ ମ୍ୟାଚ୍ରେ ଆଫଗାନିସ୍ତାନ ଏଗେନ୍ଷ୍ଟରେ ଲାଗିଥିବା ମ୍ୟାଚ୍ରେ 71 ବଲ୍ରୁ 148 ରନ୍ କରି ଯେଉଁ ତୁଫାନ ପାରି ଖେଳିଥିଲେ ସେଥିରେ 17 ଛକା ମାରିଥିଲେ। ବର୍ତ୍ତମାନ ଯେଉଁ ଚାଲିଛି ବିଶ୍ୱକପ୍, ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ବିଶ୍ୱକପ୍ ଚାଲିଛି 2019 ବିଶ୍ୱକପ୍, ସେଥିରେ ଆଫଗାନିସ୍ତାନ ଏଗେନ୍ଷ୍ଟରେ ତାଙ୍କ ଯେଉଁ ମ୍ୟାଚ୍ ଲାଗିଥିଲା ସେଥିରେ ସେ 71 ବଲ୍ ଖେଳି 148 ରନ୍ କରିଥିଲେ, ଏଥିରେ 17 ଛକା ସେ ମାରିଥିଲେ। ଏହା ପୂର୍ବରୁ ଆଗରୁ ଯେଉଁ ରେକର୍ଡ଼ ଥିଲା ଗୋଟିଏ ପାରିରେ ଛକା ମାରିବାର ସେଟା ଥିଲା 16, ଯାହାକୁ ସଂଯୁକ୍ତ ରୂପରେ କ୍ରିସ୍ ଗେଲ୍, ରୋହିତ ଶର୍ମା ଏବଂ ଏବି ଡିଭିଲିୟର୍ସ ଆଗରୁ ମାରିଥିଲେ, ରେକର୍ଡ଼ କରିଥିଲେ। ତ ବର୍ତ୍ତମାନ ୟନ୍ ମୋର୍ଗାନ୍ 17 ଛକା ମାରି ରେକର୍ଡ଼କୁ ନିଜ ନାମରେ ନାମିତ କଲେ ଆଉ ସିଏ ରହିଲେ ବର୍ତ୍ତମାନ ନମ୍ବର ୱାନ୍ରେ। 10 ପ୍ରଶ୍ନ, ଏ ରେକର୍ଡ଼ ଡ୍ୟାସ୍ ପିପୁଲ୍ କ୍ଲାଇମ୍ ଏଭରେଷ୍ଟ ଇନ୍ ମେ 2019 କ୍ୟାପିଂ ଏ ଡେଡ଼ଲି ଟ୍ରାଫିକ୍ କ୍ଲୋଜ୍ଡ ସିଜନ୍। ମେ 2019 ରେକର୍ଡ଼ କେତେ ସଂଖ୍ୟକ ଲୋକ ଏଭରେଷ୍ଟ ଉପରେ ଚଢ଼ିଲେ, ଯେଉଁ ସମୟରେ ଟ୍ରାଫିକ୍ କ'ଣ ଥିଲା ନା ଜାମ୍ ଥିଲା, ମୌସମ ସମୟରେ ଏ ଯେଉଁ ଏମିତି ମୌସମ ଥିଲା ବର୍ତ୍ତମାନ ମେ 2019 ଟ୍ରାଫିକ୍ ଜାମ୍ ଭଳିଆ ସିଚୁଏସନ୍ ଥିଲା, ସେହି ସମୟରେ କେତେ ରେକର୍ଡ଼ ଲୋକ ଏଭରେଷ୍ଟରେ ଆରୋହଣ କରିଥିଲେ। ତ ଦେଖନ୍ତୁ 10th ନମ୍ବର କୋଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି 885, 885 ଲୋକ ଆରୋହଣ କରିଥିଲେ ଏଭରେଷ୍ଟରେ, ଯେତେବେଳେ କ'ଣ ହେଇଥିଲା ନା ଟ୍ରାଫିକ୍ରେ ଭରା ଥିଲା ମୌସମ। ଏହା ସହିତ ଦୁନିଆର ସବୁଠାରୁ ଉଞ୍ଚା ପର୍ବତ ଏଭରେଷ୍ଟରେ 11 ପର୍ବତୀୟଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା। ଯେଉଁ 885 ଆରୋହଣ କରିଥିଲେ ତା'ଦେହରୁ 11 ଜଣଙ୍କର ମୃତ୍ୟୁ ହୋଇଥିଲା ପର୍ବତୀୟଙ୍କର। କ୍ୱେଶ୍ଚିନ୍ ନମ୍ବର 11, ଦି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ୱିଲ୍ ଇନଫ୍ୟୁଜ୍ ରୁପିଜ୍ ଡ୍ୟାସ୍ କ୍ରୋର୍ ଅଫ୍ ଲିକ୍ୱିଡ଼ିଟି ଇନ୍ ଟୁ ଦ ସିଷ୍ଟମ୍ ଥ୍ରୁ ପର୍ଚେଜ୍ ଅଫ୍ ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ଅନ୍ 20 June 2019। ଭାରତୀୟ ରିଜର୍ଭ ବ୍ୟାଙ୍କ ବଜାରରେ କେତେ ହଜାର କୋଟି ଟଙ୍କାର ତରଳତା ଆଣିବ? ତ ଦେଖନ୍ତୁ 11 ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 12,500 କ୍ରୋର। ଭାରତୀୟ ରିଜର୍ଭ ବ୍ୟାଙ୍କ ସରକାରୀ ବଣ୍ଡକୁ କିଣା ବିକା ମାଧ୍ୟମରେ RBI କ'ଣ କରିବ ନା ସିଷ୍ଟମରେ 12,500 କୋଟି ଟଙ୍କାର ତରଳତା ଆଣିବ। କେନ୍ଦ୍ରୀୟ ବ୍ୟାଙ୍କ 20 June 2019 ଖୋଲା ବଜାର ପରିଚାଳନା ଓପନ୍ ମାର୍କେଟ ଅପରେସନ୍ ଅନ୍ତର୍ଗତ 5 ସରକାରୀ ବଣ୍ଡକୁ କ'ଣ କରିବ ନା କିଣିବ। 11 June 2019 ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 6 ସରକାରୀ ବଣ୍ଡର ଓପନ୍ ମାର୍କେଟ ଅପରେସନ୍ ମାଧ୍ୟମରେ କିଣିକି ବଜାରରେ 15,000 କୋଟି ଟଙ୍କାର ନିବେଶ କରିଥିଲା। ବର୍ତ୍ତମାନ କ'ଣ କରିବ ନା ଯେଉଁ ରହିଛି ପ୍ରଣାଳୀରେ ସେ କରିବ ନା କିଛି ବଣ୍ଡକୁ କ'ଣ କରିବ କିଣିବ, କିଣିକି ବାକି ଯେଉଁ ତା'ର ଲିକ୍ୱିଡ଼ିଟି ମନି ଆସିବ ତାକୁ ସିଏ କ'ଣ କରିବ ନା ଇନଫ୍ୟୁଜ୍ କରିବ ସିଷ୍ଟମରେ। କ୍ୱେଶ୍ଚିନ୍ ନମ୍ବର 12 ଆଣ୍ଡ ଦ ଲାଷ୍ଟ ୱାନ୍, ବାଇ ହ୍ୱିଚ୍ ଇୟର୍ ନିଅରଲି ହାଫ୍ ଦ ୱାର୍ଲ୍ଡସ୍ ଇଲେକ୍ଟ୍ରିସିଟି ୱିଲ୍ କମ୍ ଫ୍ରମ୍ ରିନ୍ୟୁଏବଲ୍ ଏନର୍ଜି। କେତେ ମସିହା ବେଳକୁ ଯେଉଁ ଆମେ ଇଲେକ୍ଟ୍ରିସିଟି ବର୍ତ୍ତମାନ ବ୍ୟବହାର କରୁଛେ ତା'ର ଅଧା ଅଧି କେବଳ ରିନ୍ୟୁଏବଲ୍ ଏନର୍ଜିରୁ ହିଁ ଆମେ ପାଇପାରିବା? ରିନ୍ୟୁଏବଲ୍ ଏନର୍ଜି ମାନେ ଯେଉଁଟା ରିନ୍ୟୁଏବଲ୍ ହୋଇପାରିବ, ଯେମିତିକି ପବନ, ତା ସହିତ ସନ୍ଲାଇଟ୍ ଏବଂ ସନ୍ଲାଇଟ୍ ସହିତ ଅନ୍ୟାନ୍ୟ ଯେଉଁ ଉପାୟ ରହିଛି ତା ମାଧ୍ୟମରେ ଆମେ ଇଲେକ୍ଟ୍ରିସିଟି ପାଇପାରିବା, ଯେଉଁଟାକି ସେଥିପାଇଁ ଆମକୁ ଅନ୍ୟ କୌଣସି ଉପାୟକୁ ଆପଣେଇବାକୁ ପଡ଼ିବ ନାହିଁ ଏବଂ କମ୍ ଖର୍ଚ୍ଚରେ ହୋଇପାରିବ। କେତେ ମସିହା ବେଳକୁ ଏଇଟା ହୋଇପାରିବ ସମ୍ଭବ? ତ ଦେଖନ୍ତୁ 12 ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2050। 2050 ବେଳକୁ ଦୁନିଆର ପାଖାପାଖି ଅଧା ବିଜୁଳି ଅକ୍ଷୟ ଉର୍ଜା ରିନ୍ୟୁଏବଲ୍ ଏନର୍ଜିରୁ ଆସିପାରିବ, କାରଣ ବାୟୁ ଏବଂ ଏହା ସହିତ ଯେଉଁ ରହିଛି ଆପଣଙ୍କର ସନ୍ଲାଇଟ୍, ତା ସହିତ ବ୍ୟାଟେରୀ ଯେଉଁ ୟୁଜ୍ କରାଯିବ, ତା'ଦେହରୁ ଯେଉଁ ଚାର୍ଜିଂ କରାଯିବ ସେଥିରେ କଲେକ୍ସନ୍ କରିବା ପାଇଁ, ଏହା ପାଇଁ ଖର୍ଚ୍ଚ ଯେଉଁ ହେଉଛି ବେଳକୁ ବେଳ କମି କମି ଯାଉଛି। ମାନେ ସୋଲାର ଇନଷ୍ଟ୍ରୁମେଣ୍ଟ ଯାହା ବି ଆପଣ ଆଣୁଛନ୍ତି କିମ୍ବା ଅନ୍ୟ କୌଣସି ଯେଉଁ ରଖାହେଉଛି କନଜର୍ଭେସନ୍ କରାଯାଉଛି ଇଲେକ୍ଟ୍ରିସିଟି, ସେଥିପାଇଁ ତା ଯେଉଁ ଟଙ୍କା ଲାଗିଥାଏ ସେଇଟା ବେଳକୁ ବେଳ କମିଯାଉଛି, ମାନେ ରେଟ୍ କମିଯାଉଛି। ତ ସେଥିପାଇଁ ସେତେବେଳକୁ 2050 ବେଳକୁ ଏହାର ରେଟ୍ କମିଯାଇଥିବ, ଲୋକମାନେ ଅଧିକରୁ ଅଧିକ ବ୍ୟବହାର କରିବେ, ସେଥିପାଇଁ ଇଲେକ୍ଟ୍ରିସିଟି ଯେଉଁ ବ୍ୟବହାର କରୁଛି ପ୍ରାୟତଃ ରିନ୍ୟୁଏବଲ୍ ଏନର୍ଜିରୁ 50% ବ୍ୟବହାର କରାଯାଉଥିବ ସେତେବେଳକୁ 2050 ବେଳକୁ। ଏବଂ ଏହା ମଧ୍ୟ କୁହାଯାଇଛି ଯେ କୋଇଲାରୁ ଯେଉଁ ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛେ ସେତେବେଳକୁ ଏମିତି ପ୍ରୋବ୍ଲେମ୍ ହେବ ଯେ କୋଇଲା ତା'ର କ'ଣ କରିବ ଲସ୍ ସହିବାକୁ ପଡ଼ିବ କୋଇଲାକୁ, କାରଣ ସେତେବେଳେ କୋଇଲା ୟୁଜ୍ ବେଶୀ କରାଯିବ ନାହିଁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ପାଇଁ, କାରଣ ସେତେବେଳକୁ କ'ଣ କରାଯିବ ନା ରିନ୍ୟୁଏବଲ୍ ଏନର୍ଜି ମାଧ୍ୟମରେ ବେଶୀ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରାଯିବ। ଆଉ ଯେଉଁ ଲୋକମାନଙ୍କର ବଢ଼ିଛି ଡିମାଣ୍ଡ ବଢ଼ିଛି ଇଲେକ୍ଟ୍ରିସିଟି ପାଇଁ 62% ବଢ଼ିଛି, ଯାହାଦ୍ୱାରା କି ଲୋକମାନେ ବେଶୀ ଚାହୁଁଛନ୍ତି କିନ୍ତୁ ଅନ୍ୟ କୌଣସି ସୋର୍ସରୁ ଇଲେକ୍ଟ୍ରିସିଟି କଲେକ୍ସନ୍ କରିପାରିବେ ଆଉ ତାଙ୍କର ଯେଉଁ ମେଣ୍ଟେନାନ୍ସ କରିପାରିବେ ଇଲେକ୍ଟ୍ରିସିଟି ଯେଉଁ ଆବଶ୍ୟକତା ରହିଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର 20 June 2019 ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍, ଯେଉଁଟାକି ଆସୁଥିବା ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ଭିଡ଼ିଓଟି ଭଲସେ ଦେଖନ୍ତୁ, ଯଦି ଭଲସେ ଦେଖିନାହାନ୍ତି ଆଉ ଥରେ ରିପିଟେଡ଼ଲି ଦେଖନ୍ତୁ, ଭଲସେ ମନେ ରଖନ୍ତୁ, କାରଣ ଥରେ ଯଦି ଆପଣ ରିପିଟେଡ଼ଲି ଦେଖୁଛନ୍ତି ଏବଂ ଥରେ ନୋଟ୍ ଡାଉନ୍ ବି କରିଦେଉଛନ୍ତି ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ଆଉ ମନରେ ମଧ୍ୟ ରହିଯିବ, ଆଉ କିଛି ବର୍ଷ ମାନେ ଗୋଟେ ବର୍ଷ ପରେ ଏଇଟା ଆପଣଙ୍କ ପାଇଁ ଜେନେରାଲ୍ ନହେଲେ ଜେନେରାଲ୍ ମାନେ ସେ ହୋଇଯିବ। ତ ଭଲସେ ପଢ଼ନ୍ତୁ, ଭଲସେ ମନେ ରଖନ୍ତୁ ଏବଂ ଏକ୍ଜାମ୍ ପାଇଁ ଭଲସେ ପ୍ରିପାରେସନ୍ କରନ୍ତୁ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି SSC ରେଲୱେ, ତା ସହିତ ଅନ୍ୟାନ୍ୟ ବ୍ୟାଙ୍କିଂ ଏକ୍ଜାମ୍ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ଜାମ୍ ଯେମିତିକି UPSC ଏବଂ OPSC, ତ ତାଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଭଲ ଲାଗିଛି PDF ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଟେଲିଗ୍ରାମ୍ ଚ୍ୟାନେଲ୍ରେ ଜଏନ୍ କରିପାରିବେ, ଲିଙ୍କ୍ ଡେସ୍କ୍ରିପ୍ସନ୍ ଅଛି। ଏହା ସହିତ ଆପଣ ଯଦି ଚାହୁଁଛନ୍ତି ଫେସବୁକ୍ରେ ମଧ୍ୟ ଆମକୁ ଫଲୋ କରିପାରିବେ, ତା'ର ଲିଙ୍କ୍ ମଧ୍ୟ ଭିଡ଼ିଓରେ ଡେସ୍କ୍ରିପ୍ସନ୍ ଅଛି। ଆପଣ ଏମିତି ସିମ୍ପଲି ସର୍ଚ୍ଚ ମଧ୍ୟ କରିପାରିବେ ଟେଲିଗ୍ରାମ୍, ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ଷ୍ଟଡି ଆଡ଼୍ରେ ଆମ ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓଟି ଦେଖିଥିବା ଥ୍ୟାଙ୍କ ୟୁ ଭେରି ମଚ୍। ହାଭ୍ ଏ ନାଇସ୍ ଟାଇମ୍ ଆଣ୍ଡ ବେଷ୍ଟ ଅଫ୍ ଲକ୍ ଫର୍ ୟୋର୍ ଫ୍ୟୁଚର୍ ଏକ୍ଜାମ୍ସ।